ବୁଧୁ ଭାଇ, ପନିପରିବା ଚାଷ କରିଛ? ହଁ, ଟିକେ ପାଣି ଏ ବର୍ଷ ଭଲ ହେଇନି ତ, ତେଣୁକି ଟିକେ ପନିପରିବା ଚାଷ ଉପରେ ଟିକେ ନଜର ବେଶୀ ରଖିଛୁ, ଆଉ ଏଇ ଚାଷ କରି ଚାଲିଛୁ ଆଉ। ଗତ ବର୍ଷ ତ କରିଥିଲୁ ଯେ ବାଇଗଣ ଲଙ୍କା ଚାଷ ହେଲେ ପୋକ ବହୁତ ଲାଗିଗଲେ, ସାର ଦେଇଥିଲୁ। ତମେ ତ କୃଷକ ସାଥୀ, କେମିତି ଚାଷ କଲେ ଭଲ ହବ ଟିକେ ବତେଇ ଦିଅ। ମା, ତୁମେ ଅବଶ୍ୟ ପନିପରିବା ଚାଷ କରିଥିଲ, ସେଇଟା ବହୁତ ଭଲ। ରାସାୟନିକ ସାର ଯେଉଁ ଆମର ପନିପରିବାରେ ପ୍ରୟୋଗ କଲ, ସେଇଟା କେବଳ ଟିକେ ଅସୁବିଧା ହେଲା। କାରଣ ରାସାୟନିକ ସାରରେ ଆମେ ଯଦି ପନିପରିବା ଚାଷ କରିବା ହେଲେ ସେଇଟା ତାର ଦେଖତେ ସୁନ୍ଦର, କିନ୍ତୁ ଖାଇବାଟା ବହୁତ ଖରାପ, ଅସୁବିଧା କେନେ। ସେଇ ସାର ପ୍ରୟୋଗ କରିଥିଲେ ଆମେ ସେଇ ଫଳ ଯଦି ଆମେ ପନିପରିବା ଖାଇବା ତାହେଲେ ଆମର ଦେହ ପାଇଁ ବହୁତ କ୍ଷତି, ତେଣୁ ଆମେ ମାନେ ସେଥିପାଇଁ ଅଧିକ ପରିମାଣରେ ରୋଗ ପୋକ ବି ଲାଗୁଛନ୍ତି। ଆଉ ଆମେ ଯଦି ଜୈବିକ ସାରରେ ଚାଷ କଲେ ସେଇ ପନିପରିବା ଯଦି ଆମେ ଖାଇବା ଆମର ଦେହ ପାଇଁ ବି ବହୁତ ଉତ୍ତମ, ଆଉ ରୋଗ ପୋକ ବି ଅଧିକ ଲାଗିବେ ନାହିଁ। ତୁମର ତ ଗ୍ରୁପ୍ କରିଛ, ତେଣୁ କାଲି ଗ୍ରୁପ୍ ମିଟିଂକୁ ସମସ୍ତଙ୍କୁ ଡାକ। ଆମେ ହାଣ୍ଡି ଖତ କେମିତି ପ୍ରସ୍ତୁତ କରିବା ଏବଂ ବାଡ଼ି ବଗିଚାରେ ଆମେ ପନିପରିବାରେ କେମିତି ପ୍ରୟୋଗ କରିବା ସେଇଟା ମୁଁ ଶିଖେଇଦେବି। କ'ଣ ଲକ୍ଷ୍ମୀପ୍ରିୟା, ଆଜି ମିଟିଂ ଯିବ ନାହିଁ କି? SHG ମିଟିଂ, କୃଷକ ସାଥୀ ଆସିବେ ପରା। କ'ଣ ସମସ୍ତେ ମିଟିଂକୁ ଆସି ସାରିଲେଣି? ହଁ, ଆସିଲେଣି, ବଗିଚାକୁ ଗଲେଣି। ଦିଦି ଆସ, SHG ମିଟିଂ ଯିବ ନାହିଁ କି? କୃଷକ ସାଥୀ ଆସିଛନ୍ତି ପରା, ଆସ ଯିବା। ଏଇ ତ ବୁଧୁ ଭାଇ ସହିତ କୃଷକ ସାଥୀ ଆସିଲେଣି। ମା ମାନେ ସମସ୍ତଙ୍କୁ ମୋର ନମସ୍କାର। ଯାଇ ଆଜି ଆମେ ତୁମେ ବସିଛ, ବହୁତ ଭଲ କଥା। ଆଜି ଆମେ ହାଣ୍ଡି ଖତ କେମିତି ପ୍ରସ୍ତୁତ କରିବା ସେ ବିଷୟରେ ଆମେ ଟିକେ ଆଜି ଆଲୋଚନା କରିବା। ହାଣ୍ଡି ଖତ କ'ଣ, ଏହାକୁ କଲେ ଆମର କି ଉପକାର ମିଳିବ? ଜୈବିକ ପଦ୍ଧତିରେ ଆମେ କରୁଛୁ ହାଣ୍ଡିରେ, ଯେହେତୁ ଏଟା ହେଉଛି ହାଣ୍ଡି ଖତ। ହାଣ୍ଡି ଖତ ଦ୍ୱାରା ମାଟିକୁ ନାଇଟ୍ରୋଜେନ୍ ମିଳିଥାଏ, ଗଛକୁ ଭଲ ଗଛ ଭଲ ବଢ଼ିଥାଏ, ଭଲ ଅମଳ ଦିଏ। ହାଣ୍ଡି ଖତ ତିଆରି କଲେ ଆମର ଅମଳ ଭଲ ହବ ତ? ଆମେ ଯଦି ଏଇ ହାଣ୍ଡି ଖତ ପରିବାରରେ ଯଦି ପ୍ରୟୋଗ କରିବା ଭଲ ଅମଳ ମିଳିବ, ଆଉ ଏଇ ଆମ ଅଞ୍ଚଳରେ ମିଳୁଥିବା ଜିନିଷ ହିଁ ଆମର ହାଣ୍ଡି ଖତ ତିଆରି କରିପାରିବା। ହାଣ୍ଡି ଖତ ତିଆରି ପାଇଁ କି କି ଜିନିଷ ଦରକାର ଏବଂ ଏଗୁଡ଼ିକ କେଉଁଠୁ ପାଇବୁ? ଆମର ପ୍ରଥମେ ଗୋଟିଏ ମାଟି ହାଣ୍ଡି ଦରକାର ହେବ, ଗାଈ ମୂତ 1 ଲିଟର, ତାପରେ ଗାଈ ଗୋବର 1 କେଜି, ଆଉ ନିମ୍ବ ପତ୍ର 1 କେଜି, ଅରଖ ପତ୍ର 1 କେଜି, ଆଉ ବେଗୁନିଆ ପତ୍ର 1 କେଜି। ପ୍ରଥମେ ମାନେ ଆମେ ଜିନିଷ ଆଣିବା, ଆଉ ହାଣ୍ଡି ଖତ ଏଠି ପ୍ରସ୍ତୁତ କରିବା। ହଉ, ତାହେଲେ ଆମେ ଏଇନା ଜୈବିକ ସାର ତିଆରି କରିବା, ଆଉ ମଞ୍ଜୁ ଯା ତୁ ଘରୁ ହାଣ୍ଡିଟା ଆଣିବୁ, ଆମେ ସବୁ ଜିନିଷ ପତ୍ର ଯୋଗାଡ଼ କରିବା। ଲମ୍ବା ଗୋଟେ ଧ୍ୟାନ।
ଏଇଟା କ୍ଷୀରଯୁକ୍ତ ପତ୍ର ଅରଖ ପତ୍ର, ଏଇଟା ପିତାଜାତ ପତ୍ର ଲିମ୍ବ ପତ୍ର, ଏଇଟା ବେଗନିଆ ପତ୍ର, ଗଣ୍ଠା ଗୋଟେ ଦେବା ଡବେଇ ଦେବା। ପିଲା ତ ଜିନିଷପତ୍ର ଆସିଲା, ପିଲା ବର୍ତ୍ତମାନ ପ୍ରସ୍ତୁତ କରିବା। ଗୋମୂତ୍ର ଏକ ଲିଟର ଏଇ ହାଣ୍ଡି ଭିତରେ ଦେବା। ଗୁଡ଼ 100 ଗ୍ରାମ ଏଥିରେ ପକାଇବା। ଏଇ ବାଡ଼ି ସାହାଯ୍ୟରେ ତାକୁ ପୁରା ଫେଣ୍ଟି ଦେବା। ଏଥିରେ ଅରଖ ପତ୍ର 1 କେଜି ପକାଇବା। ପୁଣି ସେ ନିମ ଖତ ନିମ ପତ୍ର 1 କେଜି ଏଥିରେ ପକାଇବା। ଏଥିରେ ବେଗୁନିଆ ପତ୍ର 1 କେଜି ପକାଇବା। ବର୍ତ୍ତମାନ ୟାକୁ ଗୁଡ଼େଇ ଦେବା। ଆବଶ୍ୟକ ଅନୁସାରେ ପାଣି ଦେବା। ବର୍ତ୍ତମାନ ୟାକୁ କପଡ଼ାରେ ଆମେ ଘୋଡ଼େଇ ଦେବା, ବାନ୍ଧିଦେବା, ତାପରେ ଛାଇ ଜାଗାରେ 10 ଦିନ ଏହାକୁ ରଖିଦେବା। ମଞ୍ଜୁ ୟାକୁ ନେଇଯାଅ ଘର ପଛପଟେ ଗୋଟେ ଛାଇ ଜାଗାରେ 10 ଦିନ ଯେମିତି ରଖିଦେବ। ବର୍ତ୍ତମାନ ତ ଆମର ହାଣ୍ଡି ଖତ ପ୍ରସ୍ତୁତ ହୋଇଗଲାଣି, ଆଉ ଦିନେ ସେଇଟା କେମିତି ପ୍ରୟୋଗ କରାଯିବ ତୁମର ବଗିଚାରେ ମୁଁ ଦେଖାଇଦେବି। ଆଉ ଚାଲ ବର୍ତ୍ତମାନ ଆମେ ହାତକୁ ଭଲସେ ସଫା କରି ଧୋଇବା ସାବୁନରେ, ଯେହେତୁ ଆମେ ଏଇଟା ପ୍ରସ୍ତୁତ କରିଥିଲୁ, ମଇଳା ଫଇଡ଼ା ଲାଗିଯାଇଛି, ଜୀବାଣୁ ଲାଗିଯାଇଛନ୍ତି, ସାବୁନରେ ୟାକୁ ହାତ ଧୋଇକରି ସଫା କରିବା। କୃଷକ ସାଥୀ ଭାଇଙ୍କୁ ମୁଁ ଅନୁରୋଧ କରୁଛି, ଆଉ 10 ଦିନ ପରେ ଆସିକି ଆମକୁ ଶିଖାଇଦେବେ ଆଉ ପ୍ରସ୍ତୁତ ହୋଇଥିବ। ହାଣ୍ଡି ଖତ ଶିଖାଇବାରୁ କୃଷକ ଭାଇକୁ ବହୁତ ବହୁତ ଧନ୍ୟବାଦ। ହାଣ୍ଡି ଖତ ପ୍ରସ୍ତୁତି ପାଇଁ କେଉଁ କେଉଁ ଦ୍ରବ୍ୟ ଆବଶ୍ୟକ? 1 କିଲୋଗ୍ରାମ ସଦ୍ୟ ଗାଈ ଗୋବର, 1 ଲିଟର ଗୋମୂତ୍ର, 100 ଗ୍ରାମ ଗୁଡ଼, 3 ପ୍ରକାର ପତ୍ର, କ୍ଷୀରଯୁକ୍ତ ଅରଖ ପତ୍ର, ପିତାଯୁକ୍ତ ଲିମ୍ବ ପତ୍ର ଓ କଷାଯୁକ୍ତ ବେଗୁନିଆ ପତ୍ର, ପ୍ରତ୍ୟେକରୁ 1 କିଲୋଗ୍ରାମ। ଗୋଟିଏ ମାଟିହାଣ୍ଡି, ମାଟିହାଣ୍ଡି ଘୋଡ଼ାଇବା ପାଇଁ କପଡ଼ା। ବର୍ତ୍ତମାନ ଏ ହାଣ୍ଡି ଖତ 10 ଦିନ ହୋଇଗଲାଣି ପ୍ରସ୍ତୁତ ହୋଇସାରିଥିବ, ବର୍ତ୍ତମାନ ଏହାକୁ ବ୍ୟବହାର କରିବା। ବର୍ତ୍ତମାନ ଆମର ହାଣ୍ଡି ଖତ ପ୍ରସ୍ତୁତ ହୋଇସାରିଛି, ଏହାକୁ ବର୍ତ୍ତମାନ ବ୍ୟବହାର କରିବା। ବର୍ତ୍ତମାନ ଆମର ପ୍ରସ୍ତୁତ ହୋଇସାରିଛି, ବର୍ତ୍ତମାନ ଏହାକୁ ଛାଣିବା ଆଉ ବ୍ୟବହାର କରିବା। ହାଣ୍ଡି ଖତ 1 ଲିଟରରେ ଆମେ 10 ଗୁଣା ପାଣି ଏଥିରେ ଦେବା। ଏହି ମିଶ୍ରଣରେ କେତେ ପରିମାଣର ପାଣି ମିଶାଇବା ଉଚିତ? ଯେତିକି ମିଶ୍ରଣ ମିଳିବ ତାର 10 ଗୁଣା ପାଣି ମିଶାଇବା ଉଚିତ। ଖଳଦା ଅଂଶ ପାଣି ଅଂଶକୁ କେମିତି ବ୍ୟବହାର କରିବା? ନା ସିଧା ନେଇ ଗଛରେ ଢାଳିଦେବା କି?
ଯେତିକି ଆମର ହାଣ୍ଡି ଖତରୁ ବାହାରିଲା ସେତିକିରେ ଆମେ 10 ଗୁଣା ପାଣି ମିଶାଇଦେବା। ତାପରେ ଠିକ୍ ସନ୍ଧ୍ୟାବେଳେ ଆମେ ଗଛ ମୂଳରେ ସିଞ୍ଚନ କରିବା। ସ୍ପ୍ରେ କରିବା ପୂର୍ବରୁ ଆମେ କିଛି ଜିନିଷ ଆମ ଧ୍ୟାନ ଦେବାକୁ ପଡ଼ିବ। ପ୍ରଥମେ ତ ଆମେ କପଡ଼ାରେ ମୁହଁକୁ ଭଲସେ ଗୁଡ଼େଇ ଦେବା। ଦ୍ୱିତୀୟରେ ଯେଉଁ ଦିଗରୁ ହାୱା ମାରୁଥିବ ସେ ଦିଗରୁ ସ୍ପ୍ରେ କରିବା। ତୃତୀୟତଃ ସ୍ପ୍ରେ କରି ସାରିବା ପରେ ଆମେ ହାତକୁ ଭଲସେ ସାବୁନରେ ଧୋଇବା। ହାଣ୍ଡି ଖତକୁ ଖାଲି ପନିପରିବାରେ ବ୍ୟବହାର କରିପାରିବା ନା ଆଉ କେଉଁଥିରେ ବ୍ୟବହାର କରିପାରିବା? ନାଇଁ ନାଇଁ ଦିଦି, ଆମେ ପନିପରିବାରେ ବି ବ୍ୟବହାର କରିପାରିବା, ଧାନ ଚାଷରେ ବି ବ୍ୟବହାର କରିପାରିବା। ଏହି ମିଶ୍ରଣ କେତେବେଳେ ବ୍ୟବହାର କରାଯାଇଥାଏ? ଧାନ ଚାଷ ପାଇଁ ଚାରା ରୋପଣର 12 ଦିନରୁ 55 ଦିନ ମଧ୍ୟରେ 10 ଦିନ ଅନ୍ତରାଳରେ 3 ଥର ପ୍ରୟୋଗ କରାଯିବ। ପନିପରିବା ଚାଷ ପାଇଁ ଚାରା ରୋପଣର 10ରୁ 15 ଦିନ ମଧ୍ୟରେ ପ୍ରଥମ ଥର ଏବଂ 30 ଦିନ ପରେ ଦ୍ୱିତୀୟ ଥର ବ୍ୟବହାର କରାଯାଇଥାଏ। ତାହେଲେ ଆମେ ଯିବା। କୃଷକ ସାଥୀ ଭାଇ ନମସ୍କାର। ନମସ୍କାର।